ସେମାନଙ୍କର ମଧ୍ୟ ଇଚ୍ଛା ଥିଲା ବର୍ଷା ଦିନ ପୂର୍ବରୁ ଆବାସ ଯୋଜନାରେ ଘର ମିଳିବ, ଆଉ ସାପ ବେଙ୍ଗଙ୍କ ସହ ଗୁହାଳ ଘରେ ଶୋଇବାକୁ ପଡ଼ିବନି। କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଗୁହାଳ ଘରେ ଦିନ କାଟୁଛନ୍ତି କେଉଁଝର ଜିଲ୍ଲା ହାଟଡି ବ୍ଲକ ଅଞ୍ଚଳବାସୀ। ଆବାସ ଯୋଜନାକୁ ନେଇ ଅନେକ ସମସ୍ୟା ଉପୁଜୁଛି। ପ୍ରକୃତ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହେଉଛନ୍ତି, ଏଭଳି ନିଜ ଟଙ୍କା ଅନ୍ୟ ଆକାଉଣ୍ଟକୁ ଚାଲିଯାଉଥିବା ଅଭିଯୋଗ ହୋଇଛି। ଆଜ୍ଞା, ଆମେ ହଉଛି ସେଇଠି ଗୋରୁ, ସେଇଠି ଆମେ ରହୁଛୁ, ଆଉ ହଉଛି ପର୍ଯ୍ୟନ୍ତ ଆମେ ତୁଳି ପାରୁନୁ, ଘର ପାଇନୁ ନାହିଁ, ଆଉ ହଉଛି ଟଙ୍କା ଆସିଥିଲା, ଟଙ୍କା ଆକାଉଣ୍ଟ ପଳେଇଲା, ଆମ ଆକାଉଣ୍ଟକୁ ଆଇଲାନି। ବର୍ଷା ଘର ସାରା ହଉଛି, ଆଉ ଗାଈ ବନ୍ଧା ହଉଛନ୍ତି, ସାପ ବେଙ୍ଗ ଘରେ ପଶୁଛନ୍ତି, ସେଇଠି ଗୋରୁ, ସେଇଠି ଆମେ। ଅସୁବିଧା ହେଇଛି କ'ଣ, ମଝିଆ ପୁନା ଧୂସାଶ୍ରମ ସାହୁନାରୁ ଗୋଟିଏ ଘର ଆସିଥିଲା, ଯେତେବେଳେ ବାରମ୍ବାର କହିଲେ ତମେ ଘର କଲ, ଆମେ ଯାଇ ଦେଖିଲା ବେଳକୁ ଏକାଉଣ୍ଟକୁ ପଇସା ଆସିନି, ସେ ପଇସା ଅନ୍ୟ ଆଡ଼େ ପଳେଇଛି ଅମ୍ବୁଟୁର କୁଆଡ଼େ। ଆମେ ବାରବାର ବିଡିଓଙ୍କୁ କହିନୁ, ସେ ଯେଉଁ ନିରଞ୍ଜନ ବାବୁ ଯେ ପଇସା ଛାଡ଼ୁଛନ୍ତି ତାଙ୍କୁ ବି କହିନୁ, ହଁ ହଁ କହି କହିକି ହେଲା ନାହିଁ। ଭାରି ଅସୁବିଧା ଦେଖୁଛନ୍ତି, କାଦୁଅ ପାଣିର ଯେଉଁ ହଇରାଣରେ ଆମେ ଚଳୁଛୁ, ଆଉ ବାରମ୍ବାର ବିଡିଓଙ୍କୁ ଅବଗତ କଲାବେଳକୁ ବିଡିଓ ବି ଶୁଣୁନାହାନ୍ତି। ସଡ଼ଙ୍ଗ ପଞ୍ଚାୟତ ମଙ୍ଗରାଜପୁରର ବାସୁଦେବ ନାୟକ ବାରମ୍ବାର ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ଅତିଷ୍ଠ ହୋଇପଡ଼ିଲେଣି, ଏଭଳିକି ଘର ପାଇବା ଆଶା ମଧ୍ୟ ସେ ଛାଡ଼ି ସାରିଲେଣି। ଜଣେ କି ଦୁଇ ଜଣ ନୁହନ୍ତି, ଅନେକ ଆବାସ ଯୋଜନାରେ ଘର ଖଣ୍ଡେ ନ ପାଇ ନିରାଶ ଜୀବନ ବିତାଉଛନ୍ତି, ସେପଟେ ବିଡିଓ ସମସ୍ୟା ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି। ଘର ଆସୁଛି ବାରବାର, ପଇସାଟା ଆମେ ଘରେ ଆସୁଛି, ପଇସାଟା ବାରବାର ଯେତେ କମ୍ପ୍ଲେନ୍ କଲେ ବି ଅନ୍ୟ ଜଣଙ୍କ ଆକାଉଣ୍ଟକୁ ପଳାଉଛି, ଆମେ ଘରଟା କରିବୁ କେମିତି? ଆମର ଅସୁବିଧା, ଆମେ ଗରିବ ଲୋକ, ଆମେ କେମିତି କରିବୁ? ଆମେ ଘର କେଉଁଠୁ କ'ଣ ଆଣିକି ଧାର ଦେନ କରିଛୁ, ପୁଣି ପଇସାଟା ପୁଣି ଆମର ଇଏ ହେଉଛି, ଆମେ ଦେବୁ କେମିତି? ଆମେ ଯେଉଁ କଲେ ବି ଆମର ପଇସାଟା ଆସୁନି, ଅନ୍ୟ ଆକାଉଣ୍ଟକୁ ଯାଉଛି। ମୋତେ 211ଟି କେସ୍ ଆମ ନଜରକୁ ଆସିଥିଲା, ସେଥିରୁ ପାଖାପାଖି 180ଟା କେସ୍ ଆମେ ବର୍ତ୍ତମାନ ସଲ୍ଭ କରିସାରିଲୁଣି। ଲୋକ ଯେଉଁମାନଙ୍କ ପାଖକୁ ଭୁଲରେ ଯାଇଥିଲା ପଇସା, ସେମାନଙ୍କୁ ଚିଠି କଲୁ, ସେମାନେ ଫେରେଇଲେ ଆମ ବ୍ୟାଙ୍କ ଆକାଉଣ୍ଟକୁ ଆସିଲା ପରେ ବିଡିଓଙ୍କ ପାଖରୁ ପୁଣି ସଠିକ ହିତାଧିକାରୀଙ୍କ ପାଖକୁ ପଠାଗଲା ପଇସା। ଏମିତି କେତେଟା କେସ୍ ମଧ୍ୟ ଆମ ନଜରକୁ ଆସିଛି, ଆହୁରି କେତେଟା କେସ୍ ଏପର୍ଯ୍ୟନ୍ତ ରହିଯାଇଛି ଯେଉଁଗୁଡ଼ାକି ସେ ଲୋକ ଆକାଉଣ୍ଟରୁ ପଇସା ଉଠାଇ ନେଇଛନ୍ତି, ତାଙ୍କ ଆକାଉଣ୍ଟରେ ଆଉ ପଇସା ନାହିଁ। ତେଣୁ ଆମେ ବ୍ୟାଙ୍କକୁ ଚିଠି କଲେ ମଧ୍ୟ ବ୍ୟାଙ୍କ ଫ୍ରିଜ୍ କରିପାରୁନାହାନ୍ତି ସେ ଆକାଉଣ୍ଟକୁ, ତାକୁ ଲକ୍ କରାହେଇପାରୁନାହିଁ। ବିଭାଗୀୟ କର୍ମଚାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଗରିବଙ୍କୁ ଦଣ୍ଡ ଭୋଗିବାକୁ ପଡୁଛି। ତୁରନ୍ତ ସମସ୍ୟାର ସମାଧାନ ସହ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ଦାବି ହେଉଛି। ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।